ଜୟ ଜଗନ୍ନାଥ। ଜୀବନର ମନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏ ଜୀବନର ମନ୍ତ୍ର କାର୍ଯ୍ୟକ୍ରମ ମାନବ ଜୀବନର ଅନେକ ଶିଖିବାର ମନ୍ତ୍ର ଏବଂ ମାନବ ଜୀବନକୁ ଚରିତାର୍ଥ କରିବା ପାଇଁ ମୋର ଏ ଗୋଟିଏ ଛୋଟିଆ ପ୍ରୟାସ। ଭଲ ଲାଗିଲେ ନିଶ୍ଚିତ ଭାବରେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ। କାରଣ ଇଏ ଯେଉଁ ଛୋଟିଆ ପ୍ରୟାସ ମୁଁ ଆରମ୍ଭ କରିଛି, ମୁଁ ଜାଣେନି ଆପଣଙ୍କୁ କେତେ ଭଲ ଲାଗିବ ବା ଭଲ ନ ଲାଗିବ, କିନ୍ତୁ ମୋର ଏ ଛୋଟିଆ ପ୍ରୟାସ ନିଶ୍ଚିତ ଜାରି ରହିବ। ପ୍ରତ୍ୟେକ ମାନବ ଜୀବନରେ କିଛି ନା କିଛି ସମସ୍ୟା ତ ଅଛି, ସମସ୍ୟା ଆସିବ, କିନ୍ତୁ ଏ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ମାତ୍ର 5 ମିନିଟ୍, 5 ମିନିଟ୍ ଭିତରେ ମୋର ଏ କଥା ଆପଣଙ୍କୁ ନିଶ୍ଚିତ ପରିବର୍ତ୍ତନ କରାଇଦେବ, ଆପଣଙ୍କ ସମସ୍ୟାର ସମାଧାନ କରାଇଦେବ। ତେଣୁ ଦୟାକରି ସମସ୍ତଙ୍କୁ ବିନମ୍ର ଅନୁରୋଧ, ମୋର ଏ ଚ୍ୟାନେଲଟିକୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜି ଆରମ୍ଭ କରିବା ଜୀବନର ମନ୍ତ୍ର ଭାଗ 4। ଛୋଟିଆ କଥାଟିଏ ପୁଣି ଆରମ୍ଭ କରୁଛି। ଗୋଟିଏ ସୁନା ଦୋକାନ ଆଉ ଗୋଟିଏ କମାରଶାଳ, ବଣିଆ ଦୋକାନ ଏବଂ କମାରଶାଳ ଯୋଡ଼ିଏ ପାଖାପାଖି ଥିଲେ। ହଠାତ୍ କମାରଶାଳରେ ଗୋଟିଏ ଲୁହା, କମାର ଲୁହାକୁ ବାଡ଼ଉ ବାଡ଼ଉ ଗୋଟେ ଲୁହା ଛିଟକି ଗଲା, ଖଣ୍ଡିଆ ହେଇ ଖଣ୍ଡେ ଲୁହା କଟିଗଲା, ଛିଟିକି ଯାଇ ପଡ଼ିଲା ବଣିଆ ଦୋକାନ ପାଖରେ। ଆଉ ଯେତେବେଳେ ବଣିଆ ଦୋକାନ ପାଖରେ ଲୁହାଟା ଛିଟିକିଲା ନା, ବଣିଆ ଦୋକାନ ତ ସୁନାର କାରବାର ପ୍ରାୟ, ଗୋଟିଏ ସୁନା ପାଖରେ ଯାଇ ଲୁହା ପଡ଼ିଲା। ପଡ଼ିଲା ପରେ ଲୁହା ସୁନାକୁ ପଚାରୁଛି, କହିଲା, "ଆଚ୍ଛା ସୁନା ଭାଇ, ଗୋଟେ ଛୋଟ ପ୍ରଶ୍ନଟେ ମୋର ଅଛି।" ସୁନା ପଚାରିଲା, "କ'ଣ?" "ଆଚ୍ଛା, ମୋ ପ୍ରଶ୍ନର ଉତ୍ତର ତୁ ନିଶ୍ଚିତ ଦେଇପାରିବୁ ତ?" ସୁନା କହିଲା, "ହଁ, ନିଶ୍ଚିତ ଦେଇଦେବି।" "ନା ଭାଇ, ତତେ ତ ହାତୁଡ଼ିରେ ପିଟୁଛି ବଣିଆ?" "ନା, ହଁ।" "ମୋତେ ତ ହାତୁଡ଼ିରେ ପିଟୁଛି ବଣିଆ?" "ନା, ହଁ।" "ଆଚ୍ଛା, ତତେ ହାତୁଡ଼ିରେ ପିଟିଲା ବେଳେ ତୁ କାହିଁ ଶବ୍ଦ କରୁନୁ ତ?" ସୁନା କହିଲା, "ନା, ମୋତେ ହାତୁଡ଼ିରେ ପିଟିଲା ବେଳେ ମୁଁ କାହିଁ ଶବ୍ଦ କରୁଛି କହିଲୁ, କହିପାରିବୁ?" ସୁନା କିଛି ସମୟ ଭାବିଲା। ଭାବିଲା ପରେ ଉତ୍ତର ବହୁ ସମୟ ଖୋଜିଲା, ପାଇଲା ନାହିଁ। ନ ପାଇଲା ପରେ ଲୁହାକୁ ପଚାରିଲା, କହିଲା, "ଭାଇ, ସତ କଥା, ତୁ ଯାହା କହିଲେ ସତ୍ୟ ଯେ ମୋତେ ଯେଉଁ ହାତୁଡ଼ିରେ ପିଟା ହେଉଛି, ତତେ ବି ସେଇ ହାତୁଡ଼ିରେ ପିଟା ହେଉଛି। ମୁଁ ଶବ୍ଦ କରୁନି, କିନ୍ତୁ ତୁ ଭାରି ଜୋରେ ଶବ୍ଦ କରୁଛୁ। ଏହାର କାରଣ କ'ଣ? ମୁଁ ତ ବୁଝିପାରୁନି, ତୁ ଟିକେ ବୁଝେଇଦେଲୁ।" ଲୁହା ବୁଝେଇଦେଲା ସୁନାକୁ। କହିଲା, "ଭାଇ, କାହିଁକି, ଏହାର କାରଣ କ'ଣ ଜାଣିଛୁ?" "ନା, କ'ଣ?" "ତତେ ଯେଉଁ ହାତୁଡ଼ି ପିଟୁଛି, ସେଇଟା କେଉଁ ହାତୁଡ଼ି?" ସୁନା କହିଲା, "ମୋତେ ଲୁହା ହାତୁଡ଼ି ପିଟୁଛି।" "ନା, ମୋତେ ଯେଉଁ ହାତୁଡ଼ି ପିଟୁଛି, ଏଇଟା କେଉଁ ହାତୁଡ଼ି?" "ନା, ସେଇଟା ବି ଲୁହା ହାତୁଡ଼ି।" "ନା, ତତେ ଲୁହା ବାଡ଼ଉଛି, ମୋତେ ବି ଲୁହା ବାଡ଼ଉଛି। ଫରକ କ'ଣ ଜାଣିଛୁ?" ସୁନା ପଚାରିଲା, "କ'ଣ ଫରକ?" "ନା, ତୁ ସୁନା, ତତେ ବାଡ଼ଉଛି ଲୁହା। ପରଲୋକଟା ଯେତେବେଳେ କଷ୍ଟ ଦିଏ, କଷ୍ଟ ହୁଏନି ରେ, ତେଣୁ ତୋର ଶବ୍ଦ କାହିଁକି ହେବ? କିନ୍ତୁ ମୁଁ ଲୁହା, ମୋତେ ବାଡ଼ଉଛି ସେଇ ଲୁହା, ମୋରି ଭାଇ ମୋତେ ବାଡ଼ଉଛି। ଅର୍ଥାତ୍ ନିଜ ଲୋକ ଯେତେବେଳେ କଷ୍ଟ ଦିଏ, ବହୁତ କଷ୍ଟ ହୁଏ, ତେଣୁ ଶବ୍ଦ କରୁଛି, ତେଣୁ ଚିଲଉଛି। ତେଣୁ ପରଲୋକ କଷ୍ଟ ଦେଲେ ସେତିକି କଷ୍ଟ ହୁଏନି, ଯେତିକି କଷ୍ଟ ନିଜ ଲୋକ ଦେଲେ। ଅର୍ଥାତ୍ ନିଜ ଲୋକ ହୋଇ କେବେ କାହାକୁ କଷ୍ଟ ଦିଅ ନା, କାରଣ ନିଜ ଲୋକର କଷ୍ଟଟା, ନିଜ ଲୋକର ଦୁଃଖଟା ମଣିଷକୁ କେତେ କଷ୍ଟ ଦିଏ, ତା ଅନୁଭବୀ କହିପାରିବ। ଏବଂ ଆଜିର ଏଇ ଜୀବନର ମନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏମିତି ଛୋଟିଆ କଥାଟିଏ, ଛୋଟ ଛୋଟ କଥା ନେଇ ମୁଁ ଆପଣଙ୍କ ନିକଟକୁ ପ୍ରତିଦିନ ଆସିବି। ପ୍ରତିଦିନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।